କଟକ ଜିଲ୍ଲା ନରସିଂହପୁର ଓ ବଡ଼ମ୍ବା ବ୍ଲକରେ ଆତଙ୍କ ସୃଷ୍ଟି କରିଛି କିଡ୍ନୀ ରୋଗ। ଶହ ଶହ ଲୋକଙ୍କର ଜୀବନ ମଧ୍ୟ ଗଲାଣି ଓ ଅନେକ ଏବେ ବି ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ କଷ୍ଟ ଭୋଗୁଛନ୍ତି। ସରକାରୀ ଭାବେ ଏହି ଅଞ୍ଚଳରେ ପାଖାପାଖି 1500ରୁ ଅଧିକ ଲୋକେ ଆକ୍ରାନ୍ତ ଥିବାବେଳେ ବେସରକାରୀ ଭାବେ ଢେର ଅଧିକା। ନରସିଂହପୁର ବ୍ଲକର 37 ପଞ୍ଚାୟତରୁ କେବଳ ଓଲ୍ଲୋପ ପଞ୍ଚାୟତକୁ ଛାଡ଼ିଦେଲେ ବାକି 36ଟି ପଞ୍ଚାୟତକୁ ଗ୍ରାସିଛି ମହାମାରୀ କିଡ୍ନୀ ରୋଗ। ନରସିଂହପୁର ମାଲକା ଗାଁରେ ବ୍ୟାପିଛି କିଡ୍ନୀ ରୋଗ। ସମସ୍ତଙ୍କର ଗୋଟିଏ ଅଭିଯୋଗ କି ପାଣିରେ ଅଧିକ ମାତ୍ରାରେ ଫ୍ଲୋରାଇଡ୍ ଥିବାରୁ ରୋଗ ବ୍ୟାପୁଛି। ତେବେ ଏ ରୋଗ ଉପରେ ଗବେଷଣା କରୁଥିବା ଏକ ସ୍ୱେଚ୍ଛାସେବୀ ସଂଗଠନ ସାର୍ପ ପକ୍ଷରୁ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଛି, ହେଲେ ସରକାରଙ୍କ ପକ୍ଷରୁ କୌଣସି ତତ୍ପରତା ଦେଖାଯାଉନି। ଆମର ଏ ଗ୍ରାମରେ ପ୍ରାୟ 7-8 ଜଣ ଧରିକି କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, ମୁଁ ମଧ୍ୟ ସେଥିରୁ ଜଣେ। ଆଉ ଏଇଠି ଆମର କୌଣସି ସରକାରୀ ସାହାଯ୍ୟ ବି ପାଇବାର ସମ୍ମୁଖୀନ କେହି ହେଇନାହାନ୍ତି କି କେହି ମଧ୍ୟ ନେଇନାହାନ୍ତି ସରକାରୀ ରୋଗ। ତେଣୁକରି ଆମେ ଚାହୁଁଛୁ କିନ୍ତୁ ସରକାରଙ୍କଠୁ କିଛିଟା ଅନୁଦାନ ପ୍ରାପ୍ତ ହେଲେ ସେମାନେ କି ଉପକୃତ ହୋଇପାରିବେ। ଆଉ ମଧ୍ୟ ସରକାରଙ୍କଠୁ ସାହାଯ୍ୟ କିଛି ପାଇଲେ ଏ ଯେଉଁ ରୋଗୀମାନେ ଅଛନ୍ତି କିଡ଼ନୀ ରୋଗୀରେ ଆକ୍ରାନ୍ତ ହୋଇଛନ୍ତି ସେମାନେ କିଛି ଉପକୃତ ହୋଇପାରିବେ। ଏଥିରେ ତାଙ୍କ ପିଲାଛୁଆ ମଧ୍ୟ କିଛି ଦିନ ବଞ୍ଚିପାରିବେ। ଆମେ ମଧ୍ୟ ଶୁଣିବାକୁ ପାଉଛୁ ନରସିଂହପୁର ମେଡ଼ିକାଲରେ ଡାୟାଲିସିସ୍ ମେସିନ୍ ଅଛି। ଆଉ ଏଇ ଡାୟାଲିସିସ୍ ମେସିନ୍ ଅଛି ବୋଲି ଜାଣିଲେ ମଧ୍ୟ ସରକାରୀ କୌଣସି ପଦକ୍ଷେପ ଆମ ପାଇଁ ନେଉନାହାନ୍ତି, ଯାହାଫଳରେ ଆମେ ମଧ୍ୟ ଯଦି ଯାଇକି କିଛି ନମ୍ବରିଂ କରୁଛୁ ଆମର ଭାଗ ପଡ଼ିଲା ବେଳକୁ ବର୍ଷ ବର୍ଷ ବିତି ଯାଉଛି। ଆମର କିଡ଼ନୀ ରୋଗରେ ମୋ ସ୍ୱାମୀ କିମ୍ବା ଆଉ 5 ଭାଇ ସବୁ କିଡ଼ନୀ ରୋଗରେ ପଡ଼ିଛନ୍ତି। ବର୍ତ୍ତମାନ ଆମ ଗାଁରେ କେଉଁ ଡକ୍ଟର ନାହିଁ, କିଛି ନାହିଁ, କି ନରସିଂହପୁରରେ କ'ଣ ମେସିନ୍ ଅଛି ଆମେ ଶୁଣିପାରୁଛୁ, ଆମେ ବି କେଉଁଠି ଜାଣିପାରୁନୁ। ଆମେ ଏଇ ନଳକୂଅ ପାଣି ସୁସ୍ଥ ବାହାରୁ ଆମେ ସବୁ ଏଇ ରୋଗରେ ବ୍ୟାପି ଯାଉଛୁ। ନରସିଂହପୁର ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଆଦିବାସୀ ଗାଁ ମଲକାରେ କିଡ଼ନୀ ରୋଗ ବ୍ୟାପିଥିବା ବେଳେ ରୋଗର ଚିକିତ୍ସା ପାଇଁ ସୁବିଧା ପାଉନଥିବା ଅଭିଯୋଗ ଆଣିଛନ୍ତି ରୋଗୀ। ସେପରି ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଡାୟାଲିସିସ୍ କେନ୍ଦ୍ର ଅଛି ବୋଲି ଏମାନେ ଜାଣିନାହାନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସାମାନ୍ୟତମ ସଚେତନତା ପାଇଁ ଚାଲିଯାଉଛି ଅମୂଲ୍ୟ ଜୀବନ। ଗାଁର ପ୍ରତ୍ୟେକ ମାସରେ ଜଣେ ଲେଖାଏଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଅନେକ କଷ୍ଟ ମଧ୍ୟ ପାଉଛନ୍ତି। ଔଷଧ କିଣିବା ପାଇଁ ସୁବିଧା ନ ମିଳିବାରୁ ଘରେ ରହି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ନରସିଂହପୁର ଡାୟାଲିସିସ୍ କେନ୍ଦ୍ରରେ 7 ମେସିନ୍ରେ 70 ଜଣ ଡାୟାଲିସିସ୍ ହେଉଛନ୍ତି ଏବଂ 45 ଜଣ ରୋଗୀ ଅପେକ୍ଷାରତ ରହିଥିବା ବେଳେ ନରସିଂହପୁର ମେଡ଼ିକାଲରେ ପାଣିର ଅଭାବ ଥିବାରୁ ଡାୟାଲିସିସ୍ରେ ବାଧାପ୍ରାପ୍ତ ହେଉଥିବାର ସୂଚନା ଦେଇଛନ୍ତି ଡାୟାଲିସିସ୍ ପରିଚାଳକ ମୋତିଲାଲ ପାଣି। ଆମର ନରସିଂହପୁର ଡାୟାଲିସିସ୍ କେନ୍ଦ୍ର ଅଛି ବୋଲି ଆମେ ଅବଶ୍ୟ ଶୁଣିବାକୁ ପାଉଛୁ, ହେଲେ ଆମେ ଡାୟାଲିସିସ୍ କେନ୍ଦ୍ର କ'ଣ ବୋଲି ଜାଣିନୁ। ଗଲା ଇଏରେ ଗୋଟେ ଲୋକର ନମ୍ବରିଂ କରାଯାଇଥିଲା ବର୍ଷେ, ସେ ଲୋକ ମୃତ୍ୟୁବରଣ କଲା ପରେ ଆସୁଛନ୍ତି ଆମର ଡାୟାଲିସିସ୍ କରିବା ପାଇଁ ଆସନ୍ତୁ ବୋଲି କହୁଛନ୍ତି। ଆଉ ଏମିତି ଦେଖିବାକୁ ଗଲେ ଗାଁରେ ବି ଆମର 8-10 ଜଣ ଖଣ୍ଡେ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି ଅବିକା। ନଳକୂଅର ପାଣି ଗୋଟେ ଜିନିଷ, ନଳକୂଅ ପାଣିଟା ବି ସଦାବେଳେ ଆମର ଗୋଳିଆ ବାହାରୁଛି। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ପାଣି ସିଷ୍ଟମ୍ ବି କିଛି ସୁବିଧା ଗୋଟେ ନାହିଁ। ଗାଁ ମୁଣ୍ଡରେ ଗୋଟେ କୂଅ ଅଛି, କୂଅଟା ସିଏ ବି ବର୍ଷା ମାସରେ ସିଏ ବି ଗୋଳିଆ ପାଣି ହେଇଯାଉଛି। ଆମ ନରସିଂହପୁରରେ ଗୋଟେ ଡାୟାଲିସିସ୍ କେନ୍ଦ୍ର ମଧ୍ୟ ହୋଇଛି ମଲକା ଗାଁ, ଏଠୁ ମାନେ 1 କିଲୋମିଟର ଦୂର। ସେଇ ଲୋକମାନେ ବି ଏବେ ଜାଣିନାହାନ୍ତି ନରସିଂହପୁରରେ ଫ୍ରିରେ ଡାୟାଲିସିସ୍ ହେଉଛି ବୋଲି। ଆମେ ସଚେତନତାର ଅଭାବ ଅଛି, କିନ୍ତୁ ମୁଁ କହିବାକୁ ଚାହୁଁଛି ରାଜ୍ୟ ସରକାରଙ୍କୁ, କାହିଁକି କିଡ଼ନୀ ରୋଗ ହେଉଛି ତାର ତଦନ୍ତ କରାଯାଉ ଏବଂ ଲୋକମାନଙ୍କୁ ସଚେତନ କରାଯାଉ ଯେ ଏଇ କାରଣ ପାଇଁ କିଡ଼ନୀ ରୋଗ ବ୍ୟାପୁଛି, ଲୋକମାନେ ସଚେତନ ହେବେ ଏବଂ ମୃତ୍ୟୁ ମୁଖରୁ ବଞ୍ଚିଯିବେ। ବର୍ତ୍ତମାନ ନରସିଂହପୁର ଡାୟାଲିସିସ୍ ସେଣ୍ଟରରେ ଆମ ପାଖରେ 7 ମେସିନ୍ ଅଛି। 7 ମେସିନ୍ରେ ଆମ ପାଖରେ 70 ଜଣ ପେସେଣ୍ଟ ଡାୟାଲିସିସ୍ ହେଉଛନ୍ତି, ଆଉ ଅପେକ୍ଷାରତ ଅଛନ୍ତି 45 ଜଣ ପେସେଣ୍ଟ। ଜଣେ ପେସେଣ୍ଟ ଯଦି ସେଥିରୁ ଏକ୍ସପାୟାର୍ଡ଼ ହେବେ ତାହେଲେ ଆମେ ଆଉ ୱେଟିଂ ଲିଷ୍ଟରେ ଜଣେ ପେସେଣ୍ଟକୁ ଆମେ ତାର ଆଡ଼୍ କରିପାରିବୁ, ତା ବ୍ୟତୀତ ଆମେ ତ ଅଧିକା ଆଡ଼୍ କରିପାରିବୁନି ନା। ଆମ ପାଖରେ ମେସିନ୍ ଆଉ ଅଧିକା ବସିବା ପାଇଁ ପ୍ରପୋଜାଲ୍ ଚାଲିଛି, କିନ୍ତୁ ନରସିଂହପୁର ମେଡ଼ିକାଲରେ ପାଣିର ଟିକେ ଅଭାବ ଅଛି, ଯେଉଁଟା ପାଇଁ ଆମେ ଡାୟାଲିସିସ୍ରେ ଅଧିକା ପାଣି ୟୁଜ୍ ହେଉଛି, ତେଣୁ ସେଇଟା ପାଇଁ ଚାଲିଛି। ସେଇଟା ହେଲା ପରେ ଆଉ ମେସିନ୍ ନୂଆ ବସିବ, ପାଣିର ଟିକେ ଅଭାବ ଅଛି ଆମ ପାଖରେ। କିଡ଼ନୀ ରୋଗ ପାଇଁ ନରସିଂହପୁରବାସୀ ଆତଙ୍କିତ। ତେବେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଏଠି କିଡ଼ନୀ ରୋଗ ମହାମାରୀ ରୂପ ନେଉଥିବା ବେଳେ ଏହାର କାରଣ ଏଯାଏଁ ଖୋଜି ପାଇନି ପ୍ରଶାସନ କି ସ୍ୱାସ୍ଥ୍ୟ ବିଭାଗ। କଟକ ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।